ଏଥି ଉତ୍ତାରୁ ଏବେ ଶୁଣ କହନ୍ତି ପ୍ରଭୁ ନାରାୟଣ। ରଙ୍ଗ ଅଧରେ ନନ୍ଦେ ହସି ରୁକ୍ମଣୀ ମୁଖ ଚାହିଁ ଭାସି ବୋଲନ୍ତି, ଆରେ ପ୍ରିୟତମା, ତପୋଇର ଏ ମହିମା ଶୁଣିଲୁ ଟିକ ପ୍ରିୟ ସହି, ତୋ ଆଗେ କହିଲଇ ମୁହିଁ। ସତ୍ୟଭାମା ଯେ ପାଶେ ଥିଲେ କର ଯୋଡ଼ିଣ ଜଣାଇଲେ। ବୋଇଲେ କହ ଏ ବିଧାନ ଶୁଣି ଶରଧା ହେବ ମନ। ସତ୍ୟଭାମାର ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି, ତନୟ ସାଧବ କୁମରେ ଗଲେ ବୋଇତ ବାଣିଜ୍ୟରେ। ଲାଗିଲା ଏକ ଦ୍ୱୀପନ୍ତରେ ସୁକ୍ଷେଣ ବିକା କିଣା କଲେ। କିଣିଲେ ଅଳଙ୍କାରମାନ ରହିଲେ ତହିଁ କିଛି ଦିନ। ଏଥି ଉତ୍ତାରୁ ସାତ ଯାଏ ଘର ସମ୍ଭାଳି ଦିନ ନିଏ। ତଅପୋଇକି ପାଳିଥାନ୍ତି କ୍ଷଣେ ହେଳା ନ କରନ୍ତି। ସେବା କରିଣ ଥାନ୍ତି ନିତି ଦେଖ ଗୋ ଦଇବର ଗତି। ସେ ତ ସ୍ୱର୍ଗର ଅପସରୀ ମର୍ତ୍ତ୍ୟେ ମନୁଷ୍ୟ ଦେହ ଧରି। ସୁନ୍ଦର ପଣେ ମନୋହର ଦେଖି ଢଳିବେ ସୁର ନର। ମୁଖ ଦିଶଇ ଚନ୍ଦ୍ର ଜିଣି ତିଳ କୁସୁମ ନାସାମଣି। ଅଧର ପକ୍ୱ ବିମ୍ୱଫଳ ଖଞ୍ଜନ ନୟନ ଚଞ୍ଚଳ। କୁମ୍ଭଳାକୃତି କଣ୍ଠଦେଶ ବୀର ଚାମର ପ୍ରାୟ କେଶ। କୋକିଳ ପ୍ରାୟେ କହେ ବାଣୀ ଅଙ୍ଗୁଳି ଚମ୍ପା କଢ଼ ଜିଣି। ଚରଣ ରଙ୍ଗ ଅରବିନ୍ଦ ବିଢ଼ିଣ ଥାନ୍ତି ଷଟପଦ। ଏମନ୍ତେ ତଅପୋଇ ବାଳା ତାହାର ସପତଣି ଲୀଳା। ଏହି ସମୟେ କାଳ ଜାଣି ସ୍ୱର୍ଗରୁ ଅଇଲା ରମଣୀ। ସାଧବ ଦ୍ୱାରେ ସେ ମିଳିଲା କପଟେ ଭିକ୍ଷା ଯେ ମାଗିଲା। ରାଣ୍ଡୀ ବ୍ରାହ୍ମଣୀ ରୂପ ଧାରି ଦେଖିଲା ସାଧବର ନାରୀ। ସର୍ବେ ଦେଖିଣ ତାରେ ଧାଇଁ ମାୟାରେ କିଛି ନ ଦିଶଇ। ତାହାର ଡାକ ଶୁଣି କର୍ଣ୍ଣ କେହି ନ ବୋଇଲେ ବଚନ। ବୋଲଇ ଭିକ୍ଷା ଦିଅ ମାଏ କି କରୁଅଛ ସାତ ଯାଏ। ରାଣ୍ଡୀ ବ୍ରାହ୍ମଣୀ ବୋଲେ ଶୁଣି ସମସ୍ତେ ବୋଲୁଛନ୍ତି ବାଣୀ। କେ ବୋଲେ କୁଙ୍କୁମ ଲିପୁଛି କେ ବୋଲେ ଗଭା ବାନ୍ଧୁଅଛି। କେ ବୋଲେ ଭାଙ୍ଗୁଅଛି ଗୁଆ ବ୍ରାହ୍ମଣୀ ଦାଣ୍ଡେ ହୁଅ ଠିଆ। ଯେ ଯେଉଁ ରୂପେ କରୁଥିଲେ ସମସ୍ତେ ସେପରି କହିଲେ। ବ୍ରାହ୍ମଣୀ ବୋଲେ ତାହା ଶୁଣି କାହାକୁ ନିଯୋଗ ଲୋ ପୁଣି। ଏମନ୍ତ ବୋଲି ଦେଲା ଚାହିଁ ଦୋଳିରେ ଅଛି ତଅପୋଇ। ବ୍ରାହ୍ମଣୀ ବୋଲଇ ଉତ୍ତର ଏ କିସ ହୁଅନ୍ତି ତୁମ୍ଭର। ହରଷେ ବୋଲି ସବୁ ଯାଏ ଆମ୍ଭର ନଣନ୍ଦ ଗୋ ହୁଏ। ବ୍ରାହ୍ମଣୀ ଶୁଣି ବୋଲେ ବାଣୀ ତୁମ୍ଭେ ଲୋ ନିଲଜ୍ଜ ତରୁଣୀ। କନିଷ୍ଠ ନଣନ୍ଦ ଛାରକୁ ଶତ୍ରୁ ରଖିଛ ଉପରକୁ। ବସିଛ ଦୋଳିର ଉପର କିମ୍ପା ଏହାକୁ ସେବା କର। ଏକାଳେ ମଣୁଅଛ ଭଲ ପଛକୁ ପାଇବଟି ସଲ। ଭାଇମାନଙ୍କୁ ଖଚ କହି ଅନେକ ଶାସ୍ତି ଦେବ ଏହି। ବେଳହୁଁ କର ଗୋ ଉପାୟ ପଛକୁ ନ ଥିବ ଲୋ ଭୟ। ଛେଳି ରଖାଅ ବନସ୍ତରେ ମରାଅ ବ୍ୟାଘ୍ର ଭଲ୍ଲୁକରେ। ନୋହିଲେ ନିଶ୍ଚୟ ମରିବ ଏମନ୍ତେ ଯେବେ ନ କରିବ। ଭଲ ସମୟ ଅଛି ହୋଇ ଘରେ ନାହାନ୍ତି ସାତ ଭାଇ। ଏ କଥା ଯାହା ସେ କହିଲା ସବୁରି ମନକୁ ଅଇଲା। ନୀଳେନ୍ଦ୍ରୀ ନାମେ ସାନ ବୋହୂ ତଅପୋଇର ପ୍ରିୟ ସେହୁ। ମୋ ମନେ ଯେଉଁ କଥା ଅଛି ତୁ ଏକା ହୋଇଥିବୁ ସାକ୍ଷୀ। ସେ ବୋହୂ ଏମନ୍ତେ ଚିନ୍ତିଲା ଏମନ୍ତ କେତେ ଦିନ ଗଲା। ନ ଦେଲେ ସୁଗନ୍ଧ ଚନ୍ଦନ ନ ଦେଲେ ଅଳଙ୍କାରମାନ। ମୁଣ୍ଡକୁ ନ ଦେଲେ ଯେ ତେଲ ନ ଦେଲେ ପିନ୍ଧିବାକୁ ଭଲ। ବସାଇ ନ ଦେଲେ ଯେ ଦୋଳି ଆବର ରଖାଇଲେ ଛେଳି। ଅନେକ ଦୁଃଖ ତଅପୋଇ ବନସ୍ତେ ଛେଳି ଜଗିଥାଇ। କହଇ ବଡ଼ ବୋହୂ ପୁଣି ହଜିବ ଯେବେ ଘରମଣି। ଛେଳିର ନାମ ଘରମଣି ତେଣୁ ତିଆରେ ମହାମାନୀ। ମୁଖେ ଲଗାଇ ଚୂନକାଳି କାଟିବ ନାକର ବଉଳି। ଛିଣ୍ଡା ଟୋକେଇ ଖଣ୍ଡେ ନେଲା ଉପରେ ପତର ବୁଜିଲା। ତଳରେ ମୂଷାମାଟି ଭରି ପତ୍ରରେ ଭାତ ଗୋଟା ଚାରି। ପାଉଁଶ ଲୁଣ ବୋଳି ଦେଲା ପତର ଘୋଡ଼ାଇଣ ଦେଲା। ଘେନିଣ ତଅପୋଇ ଚଳି ବନରେ ଚରାଇଲା ଛେଳି। ଭୋକେଣ ଟୋକେଇ ଫେଡ଼ିଲା ମାଟି ଦେଖିଣ ଫିଙ୍ଗିଦେଲା। ନିତ୍ୟରେ ଛଅ ବୋହୂମାନେ ଏହି ପ୍ରକାରେ ଦିନେ ଦିନେ। ସାନ ବୋହୂର ପାଳି ଦିନ ବହୁତ ଦେଇଥାଇ ଅନ୍ନ। ତିଅଣ ଲୁଣ ଦେଇଥାଇ ସେଦିନ ବସି ସୁସ୍ଥେ ଖାଇ। ଏମନ୍ତ କେତେ ଦିନେ ଗଲା, ଭାଦ୍ରବ ମାସ ଯେ ହୋଇଲା। ବନରେ ବସି ତଅପୋଇ କଷ୍ଟେଣ ଛେଳି ରଖିଥାଇ। ବରଷା ବେଳେ ଘରମଣି ହଜିଲା ବନସ୍ତରେ ପୁଣି। ଘରକୁ ସବୁ ଛେଳି ଗଲେ, ଗୁହାଳ ଭିତରେ ପଶିଲେ। ଦେଖିଲା ବଡ଼ବୋହୂ ଯାଇ ଗୁହାଳେ ଘରମଣି ନାହିଁ। ମାଇଲୁ ମୋର ଛେଳି ଗୋଟି, ହଜାଇଅଛୁ ନାକ କାଟି। ନଇଲେ ନାକ ଯେ କାଟିବି, ଘରୁ ବାହାର କରିଦେବି। ଏଥିଉତ୍ତାରୁ ତଅପୋଇ ନୀରବେ ଛେଳି ଖୋଜି ଯାଇ। ଆଡ଼ ଉହାଡ଼ ଲତା ତଳ, ଖୋଜେ କଣ୍ଟକ କଣ୍ଟାମାଳ। ସମସ୍ତ ଠାବ ସେ ବୁଲିଲା, ନ ପାଇ ତାଟକା ହୋଇଲା। ନିଶି ହୋଇଛି ଘଡ଼ି ଦୁଇ, ଅନ୍ଧାରେ ପଥ ନ ଦିଶଇ। ଯୋଗେ ସେଦିନ ରବିବାର, ଖୁଦୁରୁକୁଣୀ ଓଷା ସାର। କୋଠରେ ବାଳଝିଅ ମିଳି ଦେଉଅଛନ୍ତି ହୁଳହୁଳି। ତାହା ଶୁଣିଲା ତଅପୋଇ କୋଠରେ ମିଳିଲା ସେ ଯାଇ। ବୋଇଲା ନାରୀମାନେ ଶୁଣ, ଏ ଓଷା କଲେ କେଉଁ ଗୁଣ। ଶୁଣି ବୋଲନ୍ତି ବାଳଝିଏ, ଏ ଓଷା ପାଞ୍ଚପାଳି ହୁଏ। ଖୁଦୁରୁକୁଣୀ ଏ ଅଟଇ, ଯାହା ମାଗିବ ତାହା ପାଇ। ଏଥିରେ ଦେବତା ମଙ୍ଗଳା ରଖନ୍ତି ବୁଡ଼ିବାର ଭେଳା। ଏମନ୍ତେ ଶୁଣି ତଅପୋଇ ମନରେ ଆନନ୍ଦ ହୁଅଇ। ବୋଇଲା ଏ ଓଷା କରିବି, ହଜିଲା ଛେଳିକି ପାଇବି। ତଅପୋଇକି ବସାଇଲେ ସମସ୍ତେ ଫଳ ନେଇ ଦେଲେ। ବସିଲା ସାଧବର ବାଳୀ ମନରେ ମଙ୍ଗଳା ସୁମରି। ମାଗୋ ମଙ୍ଗଳା ତୁ କାମାକ୍ଷୀ, ମୁଁ ତୋତେ ସେବା କରୁଅଛି। ଛେଳିକି ପାଇବି ମୁଁ ଯେବେ, ମୋହର ବାଞ୍ଛା ସିଦ୍ଧି ତେବେ। ଏମନ୍ତ ବିଚାରି ମନରେ ଛେଳି ନିମନ୍ତେ ଗଲା ଖରେ। ବାଟେ ଦେଖିଲା ଘରମଣି ନିଶ୍ଚିନ୍ତ ହୋଇଲା ତତ୍କ୍ଷଣି। ମନରେ ବାଞ୍ଛା ସିଦ୍ଧି କଲା, ଛେଳିକି ନେଇଣ ରଖିଲା। ଏଥିଉତ୍ତାରୁ ସାଧୁ ବାଳୀ ଘରମଣିକି ନେଇ ଚଳି। ଘରକୁ ଅଡ଼ାଇଣ ନେଲା, ଗୁହାଳ ଭିତରେ ଛାଡ଼ିଲା। ବସିଲା ବହନ୍ତିରେ ଯାଇ ଦେହକୁ ଶୀତଳ କରାଇ। ଏଅନ୍ତେ ବଡ଼ବୋହୂ ଆସି ଦେଖିଲା ଦ୍ୱାରେ ଅଛି ବସି। ବୋଇଲା କାଲି କାହିଁ ଥିଲୁ, ମୋର ଛେଳିକି ହଜେଇଲୁ। ପଡ଼ିଣଥାନ୍ତୁ ଯେବେ ଭେଟ, ପିଟନ୍ତି ତେନ୍ତୁଳିର ଛାଟ। ଏମନ୍ତ ଶୁଣି ତଅପୋଇ ଡରଣି ବଚନ ବୋଲଇ। ଛେଳିକି ଆଣିଲା ଯେ ଖୋଜି, ବରଷା ବେଳେ ଥିଲା ହଜି। ବୋଲଇ ବଡ଼ବୋହୂ ପୁଣି, ବହନ ଛେଳି ଯାଅ ଘେନି। ସକାଳୁ ଭାତ ବଢ଼ା ହୋଇ ଥୁଆ ହୋଇଛି ତୋହ ପାଇଁ। ରାତ୍ର ପାହିଲା ଘେନି ଯାଅ, ଛେଳିକି ବହନ ଚରାଅ। ତା ଶୁଣି ତଅପୋଇ ଗଲା, ଗୁହାଳ ଭିତରେ ପଶିଲା। ଛେଳି ପଲକୁ ଅଡ଼ାଇଲା, ବନରେ ନେଇ ଚରାଇଲା। ବେଳ ବୁଡ଼ିଲା ବନସ୍ତର, ଅନ୍ଧାରେ ନ ଦିଶେ ଦୁଆର। ଏମନ୍ତ କେତେ ଦିନ ଗଲା, ଖୁଦୁରୁକୁଣୀ ଓଷା ହେଲା। ଭାଳଇ ତଅପୋଇ ବାଳୀ ପାଇଛି ହଜିଲାର ଛେଳି। ଏମନ୍ତ ପାଞ୍ଚପାଳି ଗଲା, ସଖୀଙ୍କ ସଙ୍ଗେତେ ମିଳିଲା। ଖୁଦକୁଣ୍ଡାରେ ପିଠା କରି, ଖୁଦ ତଣ୍ଡୁଳ ପୁର କରି। ସଖୀଙ୍କ ମାଗିଲା ବହନ, ଫଳ ଫୁଲର ପିଠାମାନ। ଓଷା କୋଠିରେ ଯାଇ ବସି ଭାଇଙ୍କୁ ଶୁଭ ସେ ମନାସି। ବୋଇଲା ମଙ୍ଗଳା ଉଦ୍ଧାର, ମହା ସଙ୍କଟ ପାରି କର। ଦଶ ବରଷ ହେଲା ଗଲେ, ଆପଣା ରାଜ୍ୟକୁ ନଇଲେ। ଅସାର ସପନ ଦେଖିଲେ, ତେଣୁ ତୁମ୍ଭକୁ ଆଶ୍ରା କଲି। ଭୂଦେବୀ ମଙ୍ଗଳା ଗୋସାଇଁ, ଶୁଭେ ଆସିବେ ସାତ ଭାଇ। ଦେଖିବି ବେନି ନୟନରେ, ପ୍ରବେଶ ହୋଇଲେ ମନ୍ଦିରେ। ଏମନ୍ତ ବାଞ୍ଛା କରି ବାଳୀ କରେ ଘେନିଣ ଦୀପାବଳି। ସମସ୍ତେ ହୁଳହୁଳି ଦେଲେ, ମଙ୍ଗଳା ନାମ ସୁମରିଲେ। ଏମନ୍ତ ଓଷା ପୂଜା ସାରି ଯେ ଯାହା ମନ୍ଦିରକୁ ଚଳି। କହଇ ଗୋପୀନାଥ ଦାସ, ଦୟା କରିବେ ପୀତବାସ। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତୌ ତଅପୋଇ ମନୋରଥ ପ୍ରାପ୍ତ ଉଚ୍ଚାରିଣ ନାମ ଦ୍ୱିତୀୟ ଅଧ୍ୟାୟଃ।